ସଇଁତିରିଶ ବର୍ଷ ପରେ ମା କୋଳକୁ ଫେରିଲା ପୁଅ। ସାହି ଭାଇ ବନ୍ଧୁବାନ୍ଧବଙ୍କ ଲାଗିଛି ଭିଡ଼, ସମସ୍ତଙ୍କ ମନରେ ଖୁସି। ପୁଅକୁ ପାଇ ଘରେ ପୂଜାର୍ଚ୍ଚନା ଆଉ ବନ୍ଦାପନା କରିଛନ୍ତି ସାହି ଭାଇ ଏବଂ ପରିବାର ଲୋକ। ଏଭଳି ଏକ ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ବାରଗୁଡ଼ିଆ ଗ୍ରାମରେ। ବାରଗୁଡ଼ିଆ ଗ୍ରାମର ରଣଜିତ ପରିଡ଼ା 1995 ମସିହାରୁ ନିଖୋଜ ହୋଇଯାଇଥିଲେ। କଟକ ରେଭେନ୍ସା ମହାବିଦ୍ୟାଳୟରେ ଇତିହାସ ବିଭାଗରେ ସ୍ନାତକୋତ୍ତର ଅଧ୍ୟୟନ କରୁଥିବା ବେଳେ ମାନସିକ ସ୍ଥିତି ଠିକ୍ ନଥିବାରୁ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଥିଲା। ବାପା ସୁନାକର ପରିଡ଼ା, ମା ବାସନ୍ତୀ ଦଳାଇ ଏବଂ ବଡ଼ ଦୁଇ ଭାଇ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ରଣଜିତଙ୍କୁ ଖୋଜି ପାଇନଥିଲେ। ମୁମ୍ବାଇର ଶ୍ରଦ୍ଧା ଫାଉଣ୍ଡେସନ ରଣଜିତଙ୍କୁ ଠାବ କରିବାରେ ସଫଳ ହୋଇଥିଲା। ମାନସିକ ସ୍ଥିତି ଠିକ୍ କରିବା ପାଇଁ ଯୋଗାଇ ଦେଇଥିଲେ ଚିକିତ୍ସା। ରଣଜିତ ମାନସିକ ସ୍ତରରେ ଠିକ୍ ହେବା ପରେ ନିଜର ପରିଚୟ ଦେଇଥିଲେ। ଶ୍ରଦ୍ଧା ଫାଉଣ୍ଡେସନରେ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଓଡ଼ିଆ ବ୍ୟକ୍ତି କାମ କରୁଥିବାରୁ ତାଙ୍କ ସହଯୋଗରେ ଘରକୁ ଫେରିଥିଲେ ରଣଜିତ। ମୁଣ୍ଡ ଟିକିଏ ଖରାପ ଥିଲା, ଜାଣିଲେ ଟ୍ରିଟମେଣ୍ଟ ବି ହେଉଥିଲା। ମୁଁ ଟିକିଏ ପଇସା ହେବାରୁ ମଝିରେ ମଝିରେ ଟ୍ରିଟମେଣ୍ଟ ଛାଡ଼ିଦିଏ। ପୁଣି ଥରେ ଯେଉଁ ରୋଗଟା ହେଲା ଆଉ ଔଷଧରେ କଣ୍ଟ୍ରୋଲ ହେଲାନି। ସିଏ ହିଷ୍ଟ୍ରିରେ MA କରିଥିଲା, ବୁଝିଲେ, ରେଭେନ୍ସା କଲେଜରେ। ମାନେ ଯେଉଁ କହନ୍ତିନି ଜମିନ ଖସିଗଲା, ମାଟି ତଳୁ ମୋ ଜମିନ ଖସିଗଲା, ମୋ ପୁଅ ବିଶ୍ୱାସ ବି ମୁଁ କରିପାରୁନଥିଲି। ତା'ପରେ ଗଲାବେଳକୁ ପୁଅ ଦାଣ୍ଡରେ ଛିଡ଼ା ହେଇଥିଲା, ଧରିଲି ମୁଁ କାନ୍ଦିଲି, ଘଣ୍ଟାଏ ଦୁଇ ଘଣ୍ଟା କାଳ କାନ୍ଦିଲି ଖାଲି। ଆଉ ବମ୍ବେରେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ହେଉଛନ୍ତି ମେଣ୍ଟାଲ ଡାକ୍ତର, ବୁଝିଲେ, ସିଏ ଗୋଟେ ସଂସ୍ଥା କରିଛନ୍ତି। ସିଏ ସବୁ ପିଲା ଯିଏ ଏମିତି ରାସ୍ତା ଫାସ୍ତାରେ ସବୁ ବୁଲନ୍ତି ତାଙ୍କୁ ଆଣିକିରି ଟ୍ରିଟମେଣ୍ଟ ଦେଇ ତାଙ୍କର ଭଲ ଅବସ୍ଥା ଫେରିଲେ ତାଙ୍କ ଆଡ୍ରେସ୍ ଲେଖି ପଠାନ୍ତି। ରଣଜିତଙ୍କୁ ପାଇ ଦୀପ ଜାଳି ବନ୍ଦାପନା କରି ତାଙ୍କର ଶୁଭକାମନା କରୁଛନ୍ତି ପରିବାର ଲୋକେ। ଭଣଜା ଫେରିବା ଖୁସିରେ ମାମୁ ନାନା ରକମର ଫଳମୂଳ ଆଉ ମିଠା ଧରି ପହଞ୍ଚିଛନ୍ତି। ପଡ଼ୋଶୀ ମଧ୍ୟ ରଣଜିତଙ୍କୁ 29 ବର୍ଷ ପରେ ପାଇ ଖୁସି ଥିବା ସହ ଦୀର୍ଘାୟୁ କାମନା କରିଛନ୍ତି। 95 ଆଜିକି ପ୍ରାୟ 29 ବର୍ଷ ହେବ ସେ ବାହାରେ ପୁରା ରହିଯାଇଥିଲେ। କାଲି ହଠାତ୍ ଶ୍ରଦ୍ଧା ଫାଉଣ୍ଡେସନ ବୋଲି ଗୋଟେ ସଂସ୍ଥା, ସିଏ କାଲି ନେଇକି ଆସିଲେ ତାଙ୍କୁ, ଆଣିକି ଏଠି ପହଞ୍ଚି ସଡନ୍ ଆମକୁ ଦେଖିଲା ପରେ, ଆମମାନେ ଏଠି ଆମ ବୋଉ ବଡ଼ ବୋଉ ଥିଲେ, ସିଏ ଦେଖିଲା ପରେ ହଠାତ୍ ଆମେ ଚିହ୍ନିଲୁ ଯେ ଆମ ଭାଇ ବୋଲି। ଆମେ ଯେତିକି ଫିଲ୍ କରିସାରିଛୁ କି ଇଏ ସବୁ ଭଗବାନଙ୍କର ଲୀଳା, ସେମାନେ କହିବା କଥା କି ତାମିଲନାଡ଼ୁରେ ସେମାନେ ତାଙ୍କୁ ଉଦ୍ଧାର କରିଥିଲେ ସେ ଶ୍ରଦ୍ଧା ଫାଉଣ୍ଡେସନ ତାଙ୍କୁ। ତାପରେ ସେଠି ସେମାନେ ନେଇ ମହାରାଷ୍ଟ୍ରରେ ଟ୍ରିଟମେଣ୍ଟ କରିସାରିଲା ପରେ ସିଏ ଯେତେବେଳେ ଘରର ଆଡ୍ରେସ୍ ଦେଇଛନ୍ତି, ସେମାନେ କାଲି ଧରିକି ତାଙ୍କୁ ଆସିଛନ୍ତି। ବହୁତ ଖୁସି ଲାଗିଲା, ଯାହା ଟିକେ ମୁଁ ଟିକେ ଲେଟ୍ ନାଇଟ୍ରେ ଫେରେ, କାଲି ଶୀଘ୍ର ପଳେଇ ଆସିଛି ଫାଷ୍ଟରେ ଗାଁରେ। ଗାଁ ସାରା ଲୋକ, ଆଜି ବି ଲୋକ ପୁରା ଗହଳି ଏତେ ଜୋର ଚାଲିଛି ତାକୁ ଦେଖିବା ପାଇଁ, ତାକୁ ବି ରେଷ୍ଟ ଦେଉନାହାନ୍ତି, ସିଏ ବି ଟିକେ ଶୋଇପାରୁନାହିଁ। ସବୁ ରିକଲ୍ କରୁଛି, ବୁଝୁଛି, ଚିହ୍ନୁଛି ମାଆକୁ, ଜେଜ, ପିଇସି, ବଡ଼ବାପା, ପୁଅ ସବୁ କହିଲାଠୁ ଚିହ୍ନୁଛି, ଆଉ ସିଏ ଟିକେ ମେଡିସିନ୍ରେ ଅଛି। ମାଆର ମମତା ଆଗରେ ହାର ମାନିଛି ବାଧା ବିଘ୍ନ, ପରିବାରକୁ ଦୀର୍ଘ ଅପେକ୍ଷାର ଫଳ ମିଳିଛି। ସାଲେପୁରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।